ଭୁବନେଶ୍ୱର ଶହୀଦନଗରଠାରେ ସଙ୍କଟମୋଚନ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ଅଞ୍ଜନେୟ ସେବା ଟ୍ରଷ୍ଟ ପକ୍ଷରୁ ମହାବୀରଙ୍କ 5 ଫୁଟ 2 ଇଞ୍ଚ ଉଚ୍ଚତାର ଏକ ବିଗ୍ରହ ପ୍ରତିଷ୍ଠା ହୋଇଛି। ହୋମ ଯଜ୍ଞ ନାମ ସଂକୀର୍ତ୍ତନ ସହ ଉଛୁଳି ପଡ଼ିଥିଲା ପରିବେଶ। ଦୀର୍ଘ 5 ଦିନ ଧରି ଚାଲିଥିଲା ହୋମଯଜ୍ଞ। ପ୍ରଥମେ ଟ୍ରଷ୍ଟର ମେମ୍ବରମାନେ କୁଆଖାଇ ନଦୀରୁ କଳସୀରେ ଜଳ ଆଣିବା ପରେ କରିଥିଲେ ପୂଜାର୍ଚ୍ଚନା। ଭକ୍ତମାନେ ହନୁମାନ ଚାଳିସା ପାଠ କରି ସଂକଳ୍ପ ନେଇଥିଲେ। ତତ୍ସହିତ ଶ୍ରୀ ଗଣେଶ ଏବଂ ନବଗ୍ରହ ମୂର୍ତ୍ତି ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ଏହି ଜାଗାରେ ବିଗ୍ରହ ପ୍ରତିଷ୍ଠା ପାଇଁ ଅକ୍ଷୟ ତୃତୀୟାରେ ମାଟି ପୂଜନ ହୋଇଥିଲା। 5 ଦିନ ଧରି ଚାଲିଥିବା ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସପକମ ରେସିଡେନ୍ସ ଓନର ଆସୋସିଏସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ସମସ୍ତଙ୍କର ଗୋଟିଏ ଇଚ୍ଛା ଏଠାରେ ଏକ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରିବା। ମହାବୀରଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ବୋଲି କହିଛନ୍ତି ଅଞ୍ଜନେୟ ସେବା ଟ୍ରଷ୍ଟର ମେମ୍ବର। ଆଶା ରଖୁଛୁ ମହାବୀର ଟ୍ରଷ୍ଟର ଆଶାକୁ ନିଶ୍ଚିତ ପୂରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଶା।